ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ମଣିଷର ମନୋକାମନା ଥାଏ କି ତାଙ୍କ ଘରେ ମାତାରାଣୀଙ୍କ କୃପା ସର୍ବଦା ରହୁ ବୋଲି। ସେଥିଲାଗି ସେ ପୂଜାପାଠ, ଆରାଧନା ଆଦି କରିଥାଏ। ଶାସ୍ତ୍ର ଅନୁସାରେ ଆପଣମାନେ ଯଦି ଏହି ସମୟରେ ଘରେ ଝାଡ଼ୁ ଲଗାନ୍ତି, ତେବେ ଆପଣମାନଙ୍କ ଘରେ ଧନର ବର୍ଷା ହେବ। ମାତ୍ର ଆମେ ଝାଡ଼ୁ ଲଗାଇବା ସମୟରେ ବହୁତ କିଛି ଭୁଲ କରିଥାଉ, ଯାହାଦ୍ୱାରା ତାହାର ଶୁଭ ଫଳକ ବଦଳରେ ଅଶୁଭ ଫଳ ପ୍ରାପ୍ତ କରିଥାଉ। ଶାସ୍ତ୍ର ଅନୁଯାୟୀ ସକାଳର ବ୍ରାହ୍ମ ମୁହୂର୍ତ୍ତ ହେଉଛି ଦେବାଦେବୀମାନଙ୍କ ଧରାପୃଷ୍ଠକୁ ଆସି ଗମନାଗମନ କରିବାର ସମୟ। ଏହି ସମୟରେ ଯେଉଁ ଘରର ସ୍ତ୍ରୀମାନେ ଭୋର ସକାଳୁ ଶଯ୍ୟା ତ୍ୟାଗ କରି ଝାଡ଼ୁ ଲଗାନ୍ତି, ତାହା ଶୁଭ ହୋଇଥାଏ, ଯାହାଫଳରେ ମାତା ଲକ୍ଷ୍ମୀ ସଫାସୁତୁରା ଥିବା ଘରେ ଯାଇ ତାଙ୍କୁ ଆଶୀର୍ବାଦ କରିଥାନ୍ତି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରିଥିବା ଘର ଧନ ଦୌଲତରେ ଭରପୁର ହୋଇଯାଏ ବା ସହରରେ ବାସ କରୁଥିବା ଲୋକମାନଙ୍କ ପକ୍ଷରେ ତାହା କରିବା ଅସମ୍ଭବ ପରିଲକ୍ଷିତ ହୁଏ। କାରଣ ସହରରେ ରହୁଥିବା ଲୋକମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠିପାରନ୍ତି ନାହିଁ, ତେଣୁ ସେମାନଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ କୃପା ପାଇନଥାନ୍ତି। ଏଣୁ କୁହାଯାଇଥାଏ କି ସକାଳ ସମୟରେ ବହୁତ ଶୁଭ ହୋଇଥାଏ ଓ ଏହି ସମୟରେ ଯେଉଁ ବି ଗୃହିଣୀ ଘରେ ଝାଡ଼ୁ ଲଗାଇଥାଏ, ତାହା ଗୃହ ସୁଖମୟ ହୋଇଯାଇଥାଏ। ରାତି ଅନ୍ଧାର ହେବା ପରେ ଆପଣ ଯଦି ଘରେ ଝାଡ଼ୁ ଲଗାନ୍ତି, ତେବେ ଆପଣଙ୍କ ଘର ପାଇଁ କଷ୍ଟ ବହି ଆଣନ୍ତି ଓ ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଯାଆନ୍ତି। କେତେକ ଲୋକମାନେ ସ୍ୱପ୍ନରେ ଝାଡ଼ୁ ଛିଡ଼ା ହୋଇଥିବାର ଦେଖନ୍ତି ଏବଂ ତାହା ଶୁଭ ସଂକେତ ହୋଇଥାଏ। ଆପଣ ଯଦି ଘରେ ଝାଡ଼ୁ ଲଗାଇବା ପରେ ତାହାକୁ ଓଲଟା ରଖନ୍ତି, ତେବେ ତାହା ଅଶୁଭ ହୋଇଥାଏ। ଆପଣଙ୍କର ଘରେ ଅଶୁଭ ଘଟଣା ଘଟିବାର ସମ୍ଭାବନା ରହିଥାଏ। ତେଣୁ ଝାଡ଼ୁ କରିବା ପରେ ସିଧା ରଖିବା ଉଚିତ। ଘରର ସଦସ୍ୟ ବାହାରକୁ ଯିବା ବେଳେ ଝାଡ଼ୁ ଲଗାଇବା ଅନୁଚିତ ହୋଇଥାଏ। ସେହି ଲୋକ ଯିବା ସ୍ଥାନକୁ ପହଞ୍ଚିବା ପରେ ଯାଇ ଝାଡ଼ୁ ଲଗାନ୍ତୁ। ଆମ୍ଭେମାନେ ଯେତେବେଳେ ଝାଡ଼ୁର ଆଦର ଓ ସମ୍ମାନ କରିଥାଉ, ତେବେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ।